ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା, ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ତ୍ୱ କ'ଣ ରହିଛି ଆସନ୍ତୁ ପ୍ରଥମେ ଜାଣିବା। ଆଜି ହେଉଛି 2020 ମସିହା ମଇ ମାସ 14 ତାରିଖ ଗୁରୁବାର, ବୃଷ ମାସ ଏକ ଦିନ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ପ୍ରାତଃ 6:52 ପରେ ଅଷ୍ଟମୀ ତିଥି ଭୋଗ ହେବ। ଶ୍ରବଣା ନକ୍ଷତ୍ର ପ୍ରାତଃ 6:23 ପରେ ଧନିଷ୍ଠା ନକ୍ଷତ୍ର ମଧ୍ୟ ଭୋଗ ହେବ। ଆଜି ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିବେ। ଆଜି ତୁଳା କୁମ୍ଭ ରାଶିର ଘାତବାର, ସିଂହ ରାଶିର ଆଜି ହେଉଛି ଘାତ ଚନ୍ଦ୍ର। ଆଜି ଦିନରେ ନଡ଼ିଆ ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଶୁଭ ସମୟ। ପ୍ରାତଃ 5:16 6:06 ଦିବା 9:34 11:17 ସନ୍ଧ୍ୟା 6:56 ରାତ୍ର 9:08 ଇଏ ଥିଲା ଆଜିର ଶୁଭ ସମୟ। ଆଜି ହେଉଛି ବୃଷ ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ଦାନ ଧର୍ମ କଲେ ପୁଣ୍ୟ ଫଳ ମିଳିଥାଏ। ତେବେ ଶକ୍ତି ଅନୁସାରେ ଯଦି ଦାନ କରିପାରନ୍ତି ତାହେଲେ ପଶୁପକ୍ଷୀମାନଙ୍କୁ ଯଦି ଜଳ ଦାନ କରନ୍ତି କିମ୍ବା ଖାଦ୍ୟ ଦାନ କରନ୍ତି, ଅସହାୟମାନଙ୍କୁ ସାହାଯ୍ୟ କରନ୍ତି, ତାହେଲେ ନିଶ୍ଚୟ ସବୁ କ୍ଷେତ୍ରରେ ଉନ୍ନତି ହେବ। ଏବେ ଜାଣିବା 12 ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ସହ ମାନସିକ ସ୍ଥିରତା ଦେଖାଦେବ। ଯେକୌଣସି ନୂତନ କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରି ପ୍ରବଳ ଲାଭ ମଧ୍ୟ ଆଜି କରିପାରିବେ। କୁଳଶ୍ରେଷ୍ଠ କୀର୍ତ୍ତିଶାଳୀ ଭଳି ଦିବ୍ୟ ଗୁଣଗୁଡ଼ିକ ଆଜି ବିକଶିତ ହୋଇପାରେ। ସହକର୍ମୀମାନଙ୍କ ସହ ବାଦବିବାଦର ଅବସାନ ଘଟି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ମିତ୍ରବତ୍ ଆଜି କାର୍ଯ୍ୟ କରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଦୂରେଇଯିବ। ଆୟ ଉପାର୍ଜନ ବୃଦ୍ଧି ହେବା ଫଳରେ ଆର୍ଥିକ ଦିଗରୁ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଘରୁ ବାହାରିଲେ ମୁହଁ ମୋଡ଼ିକରି ବାହାରନ୍ତୁ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇଁ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ଆଜି ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟରେ ଉଧାର ଦେଇ ଫେରିପାଇବା ସହଜ ହେବ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ଉଚ୍ଚପଦାଧିକାରୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା କରି ପ୍ରଶଂସିତ ହୋଇପାରନ୍ତି। ଶିଳ୍ପ ବାଣିଜ୍ୟ ପ୍ରଶାସନ କ୍ଷେତ୍ରରେ କର୍ମରତ ଥିବା ବ୍ୟକ୍ତିମାନେ ସମସ୍ୟାକୁ ସୁଧାରି ନେବା ଫଳରେ କର୍ମକ୍ଷେତ୍ରଟି ସୁଦୃଢ଼ ହେବ। ବିଦ୍ୟାରେ ଉନ୍ନତି ହେବା ସହ ଶୁଭ ସମାଚାର ମଧ୍ୟ ପାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଯଶ ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରି ଚାଲନ୍ତୁ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ ପ୍ରତିଆର ଅମଳିନ ରହିବ। ବ୍ୟବସାୟରେ ଉତ୍ଥାନ ପତନ ସମ୍ମୁଖୀନ ହେଲେ ମଧ୍ୟ ନିଜ ପରିଶ୍ରମରେ ସଫଳତା ଆଜି ପାଇପାରିବେ। ଅଫିସ ପରିସ୍ଥିତି ଯଦି ଜଟିଳ ଥିଲେ ମଧ୍ୟ ସମାଧାନ କରି ଆଜି ପ୍ରଶଂସିତ ହେବେ। ପରିବାରଜନଙ୍କ ସହିତ ସମୟ ବିତେଇବା ପାଇଁ ସୁଯୋଗ ପାଇବେ। ନିଜକୁ ସୁରକ୍ଷିତ ମଧ୍ୟ ଅନୁଭବ କରିବେ। ନିଜର ଚତୁରତା ବିବେକ ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ଆଣିପାରିବାକୁ ଚେଷ୍ଟା କରିବେ। ନୂଆ ଜ୍ଞାନର ମଧ୍ୟ ବୃଦ୍ଧି ହେବ। ସୁଯୋଗ ହାତ ପାହାନ୍ତରେ ଥିଲେ ମଧ୍ୟ ଶେଷ ସମୟରେ ହରେଇ ମନସ୍ତାପ ବା ବ୍ୟସ୍ତ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ନିତ୍ୟାନ୍ତ ଆବଶ୍ୟକ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଉପରିସ୍ଥ ଅଧିକାରୀଙ୍କ କୃପା ଦୃଷ୍ଟିରେ ରହିପାରିବେ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଶତ୍ରୁନାଶ, ଧନପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ପାଇବେ। ଆତ୍ମୀୟଙ୍କ ସାହାଯ୍ୟ ପାଇ ଆର୍ଥିକ ସମସ୍ୟା ସୁଧାରି ଦେଇପାରିବେ। ସୁଖ ସମ୍ପତ୍ତି ମଧ୍ୟ ଲାଭ ହେବ। ମିଷ୍ଟାନ ଭୋଜନ ଉଚ୍ଚ ଆଶା ପୂରଣ ହୋଇପାରେ। କୌଣସି କାମରେ ବିଶେଷ ଜ୍ଞାନ ମଧ୍ୟ ହାସଲ କରିପାରନ୍ତି। ପରିବାରର ଉନ୍ନତି ପାଇଁ ପ୍ରୟାସରତ ରହିବେ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ସମ୍ପନ୍ନ ହୋଇଯାଇପାରେ। ବିଦ୍ୟା କ୍ଷେତ୍ରରେ ମିତ୍ରଙ୍କ ଦ୍ୱାରା ସହାୟତା ମିଳିବା ଫଳରେ ଉନ୍ନତି
ହବ ଏବଂ ମନ ଖୁସି ମଧ୍ୟ ରହିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଘରୁ ବାହାରିଲେ ମୁହଁ ଘୋଡ଼େଇକିରି ବାହାରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ, ବନ୍ଧୁଙ୍କ ସହ ମାନମନାନ୍ତର ଦୂର ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଧୈର୍ଯ୍ୟ ସହନଶୀଳତା କାୟମ ରହିପାରିବ। ଦାମ୍ପତ୍ୟ କ୍ଷେତ୍ରରେ ସମସ୍ୟା ସମାଧାନ କରିଦେଇପାରିବେ। ହସଖୁସିରେ ମଧ୍ୟ ଆଜି କଟେଇ ଦେଇପାରିବେ। କର୍ମଚାରୀମାନେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଶାରୀରିକ ମାନସିକ କଷ୍ଟ ଭୋଗ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଅପବାଦ ଅପଯଶ ମିଳିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମନକୁ ଆଘାତ ଲାଗିଲା ପରି କଥା ଶୁଣିବାକୁ ମିଳିପାରେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ସେଥିପାଇଁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ସନ୍ତାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ କରିପାରନ୍ତି। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ଆଜି ପୂର୍ଣ୍ଣ ହୋଇପାରିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଯିବ। ରାଜନୀତି କ୍ଷେତ୍ରରେ ଯଶ ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବା ସହ ପରିସ୍ଥିତିରେ ମଧ୍ୟ ଉନ୍ନତି ଘଟିବ। ଶତ୍ରୁପକ୍ଷ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିଦେଇପାରନ୍ତି। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ରହିବେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ କଲ୍ୟାଣ କାମରେ ଆଜି ପୂର୍ଣ୍ଣ ସହଯୋଗ କରି ପ୍ରଶଂସିତ ହେବେ। ସରକାରୀ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ, ଖ୍ୟାତି ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଆନ୍ତରିକ ମୂଲ୍ୟାଙ୍କନର ଅନୁଭୂତି ଜାଗ୍ରତ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଅନେକ ଲାଭ ପାଇବେ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ଆଗ୍ରହ ବୃଦ୍ଧି ପାଇବା ସହ ପଢ଼ାପଢ଼ିରେ ମଧ୍ୟ ମନୋଯୋଗ ଦେବେ। ପରିବାରରେ ଅଯଥା ଝଗଡ଼ା ବଢ଼ିଯିବା ଫଳରେ ନିଜେ ଲଜ୍ଜିତ ହେବେ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳିବା ନିତ୍ୟାନ୍ତ ଜରୁରୀ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମ୍ବାଦିକମାନେ ଜନସମର୍ଥନ ପାଇଁ ସଫଳ ହେବେ। ଶତ୍ରୁମାନେ ସତଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଶାରୀରିକ କଷ୍ଟ ଦୂରେଇଯିବ। ତେଣୁ କାମ କାର୍ଯ୍ୟର ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ରହିବ। ସମସ୍ତ କ୍ଷେତ୍ରରେ ଖୁସି ମିଳିବ। ସାମୁହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ଆଜି ହୋଇପାରେ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନଲାଭ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ମନରେ ଥିବା କାମନା ଆଜି ପୂର୍ଣ୍ଣ କରିପାରିବେ। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା କାହାର ମଧ୍ୟସ୍ଥତା ଦ୍ୱାରା ଆଜି ସେ ଦୂର ହୋଇଯିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଦୁଃଖୀ ଲୋକଙ୍କୁ ଆଜି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇ ପାରନ୍ତୁ। ଶତ୍ରୁ ବା ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ସନ୍ତାନଙ୍କର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ମଧ୍ୟ ଶୁଣିପାରନ୍ତି। ପଡ଼ୋଶୀ କୁଟୁମ୍ବଙ୍କ ସହ ଯଦି ଝଗଡ଼ା ଝାଣ୍ଟି ଥାଏ ତାହେଲେ ତାକୁ ଆଜି ସମାଧାନ କରିଦେଇ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବା ଫଳରେ ଫୋନ୍ ବା ଇଣ୍ଟରନେଟ୍ରେ ନୂତନ ବନ୍ଧୁଙ୍କ ସହ ଯୋଗାଯୋଗ ହେବା ଫଳରେ ମନ ଖୁସି ରହିବ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ପାଇବେ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ଆୟ ବୃଦ୍ଧି ହେବା ଫଳରେ ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମୟକୁ ହାତ ଛଡ଼ା ନ କରିବା ଉଚିତ। ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେବ। ଭାଗ୍ୟୋନ୍ନତି, ଯଶ, ମାନ ପ୍ରତିଷ୍ଠା, ଲାଭର ଯୋଗ ମଧ୍ୟ ଅଛି। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ସଫଳତା ସହ ତାକୁ ସମାଧାନ କରିଦେଇପାରିବେ। ସନ୍ତାନର ବିଦ୍ୟାରେ ଉନ୍ନତି ଖବର ପାଇ ଖୁସି ହୋଇଯିବେ, କାରଣ ସମସ୍ତ କାର୍ଯ୍ୟରେ ଆଜି ଶୁଭଫଳ ପ୍ରାପ୍ତି ହେବ। ଶିଳ୍ପ, ବାଣିଜ୍ୟ, ପରିବହନ, ବ୍ୟବସାୟ, ନିର୍ମାଣ କ୍ଷେତ୍ରରେ ମଧ୍ୟ ଉନ୍ନତମାନର ଫଳ ପାଇବେ। ବିରୋଧୀମାନେ ଦୂରେଇଯିବେ। କ୍ଷମତା ଶକ୍ତି ବଳରେ ନିଜର ସମୟ ଆଜି ବିତେଇ ଦେଇପାରନ୍ତି। ବନ୍ଧୁମିତ୍ରଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଘରୁ ବାହାରିଲେ ମୁହଁ ଘୋଡ଼େଇ ବାହାରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି।
ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ, ସାମାଜିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିପାରନ୍ତି, ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ମଧ୍ୟ ପରିଷ୍କାର କରିପାରିବେ, ଗୃହ ଉପକରଣ କ୍ରୟ କରିବା ପାଇଁ ମନ ବଳେଇ ପାରନ୍ତି, ଧାର୍ମିକ କାର୍ଯ୍ୟରେ ମଧ୍ୟ ରୁଚି ବୃଦ୍ଧି ହୋଇପାରେ, ପରିବାରରେ ସମ୍ପର୍କୀୟଙ୍କ କୌଣସି ଘଟଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇଯିବେ, କୌଣସି କଥାବାର୍ତ୍ତାକୁ ନେଇ ପ୍ରତାରିତ ହେବାର ମଧ୍ୟ ଆଶଙ୍କା ଉପୁଜିବ, ରାସ୍ତାଘାଟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରି ଚଳପ୍ରଚଳ ହେବା ନିତ୍ୟାନ୍ତ ଜରୁରୀ। ଗୋମା ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଘରୁ ବାହାରନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ। ଏବେ ଜାଣିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଉଚ୍ଚ ଆଶା ସଫଳ ହେବ, ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ଆଜି ସଫଳତା ମିଳିବ, ବ୍ୟବସାୟରେ ସଫଳତା ଅର୍ଜନ କରି ଆଶାତୀତ ଲାଭ ଉଠାଇ ପାରିବେ, ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ, ସାର୍ବଜନୀନ ସମ୍ପର୍କରେ ନିଜର ବ୍ୟକ୍ତିତ୍ୱ ଆଜି ବିକଶିତ ହେବ, ଧନ ସମ୍ପଦ ବସ୍ତ୍ରଭୂଷଣ ଆଦି ଲାଭ ହୋଇପାରେ, ଆକସ୍ମିକ ଅର୍ଥ ଲାଭ, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆପ୍ରାଣ ଚେଷ୍ଟା କରିବେ, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ, ସୁଖ ଶାନ୍ତିରେ ଆଜି ଦିନଟି କଟେଇ ଦେଇପାରିବେ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ଯଦି ଘରୁ ଅତ୍ୟନ୍ତ କୌଣସି ନିହାତି ଆବଶ୍ୟକ କାର୍ଯ୍ୟରେ ବାହାରୁଛନ୍ତି ତାହେଲେ ମୁହଁ ଘୋଡ଼େଇକିରି ବାହାରନ୍ତୁ, ଦେଖିବେ ଦିନଟି ଆପଣଙ୍କର ସୁଖମୟ ହେବ, ମଧୁମୟ ହେବ, ଆନନ୍ଦମୟ ହେବ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।